ପ୍ରକାଶ ପାଇଛି ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ। ଏଥିରେ ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ମା ତାରିଣୀ ଯୁକ୍ତ ଦୁଇ କଲେଜର ଛାତ୍ରୀ ସମ୍ଭାବନା ସାହୁ ସାରା ରାଜ୍ୟରେ 91% ମାର୍କ ରଖି ସାରା ରାଜ୍ୟର ପ୍ରଥମ ସ୍ଥାନ ଦଖଲ କରିଛନ୍ତି। ଏହି ସଫଳତା ପାଇଁ ନିଜ ବାପା ମା ଏବଂ ଶିକ୍ଷକଙ୍କୁ କୃତଜ୍ଞତା ଦେଇଛନ୍ତି। ବହୁତ ଖୁସି ଅଛି, ଫ୍ୟାମିଲି ମେମ୍ବର ବି ବହୁତ ଖୁସି ଅଛନ୍ତି, ଟିଚର୍ସ ମାନେ ବି ବହୁତ ଖୁସି ଅଛନ୍ତି। ପରିଶ୍ରମ ମୋର ଆକ୍ଚୁଆଲି ସେମିତି କିଛି ନଥିଲା, ଟାଇମିଂ ନଥିଲା, ମୁଁ ବହୁତ ଟାଇମ୍ ବାହାରେ ରହିଯାଉଥିଲି କଲେଜ ଟ୍ୟୁସନ୍, ତ ଘରେ ଟାଇମିଂ ନଥିଲା ପଢ଼ିବା ପାଇଁ, ସୋ ମୋତେ ରାତିରେ ବି ପଢ଼ିବାକୁ ପଡ଼ୁଥିଲା 4-5 ଫୋନ୍ରେ ହିଁ ଚେକ୍ କଲି, ଫୋନ୍ରେ ଫାର୍ଷ୍ଟ ସର୍ଭର ଡାଉନ୍ ଥିଲା ତ ପେଜ୍ ଓପନ୍ ହିଁ ହେଉନଥିଲା, ଦେନ୍ ପେଜ୍ ଓପନ୍ ହେଲା ତ ଫାର୍ଷ୍ଟ 5 ସବଜେକ୍ଟ ହିଁ ମୋତେ ସୋ କଲା, ଦେନ୍ ମୁଁ ଟୋଟାଲ୍ ପୁରା ମୁଣ୍ଡ ପାଗଳା ହେଇଗଲି। ଆମ ଦିନରେ ଟିଚର୍ ଆଇଦର ଲେକ୍ଚରର୍ ସମସ୍ତେ ଅଛନ୍ତି, ସମସ୍ତଙ୍କର ହାତ ଅଛି, ଫ୍ୟାମିଲି ମେମ୍ବର୍ସ ମୋଟିଭେଟେଡ୍ ରଖିଲେ ମୋତେ, ଦେନ୍ ଟିଚର୍ସ ମାନେ ବହୁତ ହେଲ୍ପ କରୁଛନ୍ତି। ପରିଶ୍ରମ ଅଭିୟସ୍ଲି ଅଧିକ ହିଁ ରହିବ, ମୁଁ ଭାବିଥିଲି ଯେ କଲେଜରେ ମୋର ଅଧିକ ମାର୍କ ରହିଯିବ, ମୋର ସେତିକି କାଫି, ବଟ୍ ଓଡ଼ିଶାରେ ଟପର୍ ବହୁତ ଖୁସି, ଆଇ ମିନ୍ ହେଭେନ୍। ରାସଲପୁରରୁ ଅଲୋକ କୁମାର ପାହିଙ୍କ ରିପୋର୍ଟ, କାମିଆବ ଟିଭି।